ଦେଶରେ 50,000 ଅତିକ୍ରମ କରିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 58,097 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 500 ମଧ୍ୟ ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା। 534 ଜଣଙ୍କର ପରଲୋକ ହୋଇଛି ଗୋଟିଏ ଦିନରେ। ତ ଦେଶରେ କେମିତି କରୋନା ସଂକ୍ରମଣ ବଢ଼ି ଚାଲିଛି ଏତାର ଚିତ୍ର ସାମ୍ନାକୁ ଆସିଛି। 58,097 ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଗତକାଲି ତୁଳନାରେ 55.4% ବଢ଼ିଛି ସଂକ୍ରମଣ। 534 ଜଣ ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି। 58,097 ଜଣ ପଜିଟିଭ ଗୋଟିଏ ଦିନରେ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏପଟେ 2,00,000 ଅତିକ୍ରମ କରିଛି। ଦେଶରେ 50,000 ଅତିକ୍ରମ କରିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 58,097 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 500 ମଧ୍ୟ ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା। 534 ଜଣଙ୍କର ପରଲୋକ ହୋଇଛି ଗୋଟିଏ ଦିନରେ। ତ ଦେଶରେ କେମିତି କରୋନା ସଂକ୍ରମଣ ବଢ଼ି ଚାଲିଛି ଏତାର ଚିତ୍ର ସାମ୍ନାକୁ ଆସିଛି। 58,097 ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଗତକାଲି ତୁଳନାରେ 55.4% ବଢ଼ିଛି ସଂକ୍ରମଣ। 534 ଜଣ ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି। 58,097 ଜଣ ପଜିଟିଭ ଗୋଟିଏ ଦିନରେ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏପଟେ 2,00,000 ଅତିକ୍ରମ କରିଛି।